କନ୍ଧମାଳ ଜିଲ୍ଲାରେ ଗ୍ରାମାଞ୍ଚଳ ଯାକରେ ସକ୍ସେସଫୁଲ୍ ଖେଳ ହୁଏ। ଏ ପ୍ରକାର ଖେଳ ହୁଏ ଯେଉଁ ଖେଳ ଆପଣମାନେ ନ୍ୟାସନାଲ୍ ଟିମ୍କୁ ନେଉଛନ୍ତି ସେ ଖେଳ ହାଇରୁ ଶିଖାଯାଏ। ଇଏ ହେଉଛି ପ୍ରଥମ ଷ୍ଟେପ୍ଟା ଏଇଟା। ଏ ଷ୍ଟେପ୍ରୁ ଯେଉଁମାନେ ଶିଖନ୍ତି ସେମାନେ ଭଲିବଲ୍ ନ୍ୟାସନାଲ୍ ଟିମ୍କୁ ଯାଆନ୍ତି। ତେଣୁ ଭାଇମାନେ ସକ୍ସବଲ୍ର ନ୍ୟାସନାଲ୍ ଖେଳିବା ପାଇଁ ଚାହୁଁଛନ୍ତି। ଦେଖୁଛନ୍ତି ଏ ପିଲାମାନେ ହେଉଛନ୍ତି 14-15 ବର୍ଷର ପିଲାମାନେ। ଏମାନେ ବହୁତ ଭଲରେ ଖେଳୁଛନ୍ତି, ନିଜର ଦକ୍ଷତା ଦେଖାଉଛନ୍ତି।